ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ପ୍ରଭାତରେ ଆମ୍ଭେମାନେ ଉଠିଛୁ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ସମୟ। ଆସନ୍ତୁ ଏହି ନୂଆ ଦିନଟିକୁ ପ୍ରଭୁଙ୍କୁ ସମର୍ପିତ କରି ହୃଦୟରୁ ପ୍ରାର୍ଥନା କରିବା। ହେ ପ୍ରିୟ ପ୍ରଭୁ, ତୁମରି କୃପା ପାଇଁ ତୁମକୁ ଧନ୍ୟବାଦ। ଆଜି ପ୍ରଭାତରେ ଆମ୍ଭମାନଙ୍କୁ ନୂଆ ଶ୍ୱାସ ଦେଲ, ନୂଆ ଦିନ ନୂଆ ସୁଯୋଗ ଦେଲ, କାରଣ ତୁମରି କୃପା ପ୍ରତିଦିନ ନୂଆ। ସେଥିପାଇଁ ଆମେ ଆଜି ତୁମ ହସ୍ତରେ ସମର୍ପିତ କରୁଅଛୁ। ପ୍ରତ୍ୟେକ ପ୍ରଭାତରେ ତାଙ୍କର କୃପା ନୂଆ ହୁଏ, ତାଙ୍କର ବିଶ୍ୱସ୍ତତା ଅତ୍ୟନ୍ତ ମହାନ। ଭାଇମାନେ, ଏହା ପ୍ରଭୁଙ୍କ ପ୍ରତିଜ୍ଞା। ପ୍ରଭାତରେ ଆମେ ତାଙ୍କୁ ଯାଚିଲେ ସେଇ ନୂଆ କୃପାରେ ଆମ୍ଭକୁ ଭରି ଦିଅନ୍ତି। ହେ ପ୍ରଭୁ, ଆଜିର ଦିନରେ ମୋର ପରିବାରକୁ ଆଶୀର୍ବାଦ କର। ପିଲାମାନଙ୍କ ପଢ଼ାରେ, ଚାକିରିରେ ତାଙ୍କ ସାଥିରେ ରୁହନ୍ତୁ। ଆମ୍ଭର କାମ, ଆମ୍ଭର ବ୍ୟବସାୟ, ଆମ୍ଭର ପଦକ୍ଷେପକୁ ତୁମ୍ଭେ ଆଗୁଆଡ଼ିବା ପରମେଶ୍ୱର ଅଟ। ହେ ପ୍ରଭୁ, ଯେଉଁଠି ସମସ୍ୟା ଅଛି ସେଇଠି ମାର୍ଗ ଖୋଲ। ଯେଉଁଠାରେ ଅନ୍ଧକାର ଅଛି ସେଠାରେ ଆଲୋକ ଦିଅ। ଭାଇ ଓ ଭଉଣୀମାନେ, ଆସନ୍ତୁ କିଛି ସମୟ ମନକୁ ସ୍ଥିରରେ ରଖିବା ଆଉ ପ୍ରଭୁଙ୍କୁ କହିବା, ପ୍ରଭୁ, ଆଜିର ଦିନଟିକୁ ତୁମ୍ଭ ହସ୍ତରେ ଦେଉଅଛି। ମୋର ନେତୃତ୍ୱ କର ଓ ମୋତେ ଶକ୍ତି ଦିଅ। ହେ ପ୍ରଭୁ, ଆମେ ଏହି ପ୍ରଭାତରେ ଆମ୍ଭର ସମସ୍ତ କାମକୁ ତୁମ ହସ୍ତରେ ସମର୍ପିତ କରୁଅଛୁ। ଆମର କଥା, କାମ, ପଦକ୍ଷେପ ସବୁରେ ତୁମ୍ଭରି ମହିମା ପ୍ରକାଶିତ ହେଉ। ଆଜିର ଦିନଟି ତୁମ ଶାନ୍ତି, ତୁମ୍ଭ ଆଶୀର୍ବାଦ ଓ ତୁମ୍ଭ କୃପାରେ ଭରିଯାଉ। ଏହି ପ୍ରାର୍ଥନା ମୋର ଉଦ୍ଧାରକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗୁଅଛି। ଆମେନ୍। ପ୍ରଭୁଙ୍କ ଶାନ୍ତି, ତାଙ୍କର କୃପା ଓ ପ୍ରେମ ଆପଣଙ୍କ ସାରା ଦିନକୁ ଭରି ଦିଅନ୍ତୁ। ଆଜିର ପ୍ରଭାତରୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଭୁଙ୍କ ସାଥିରେ ଚାଲନ୍ତୁ। ଆମେନ୍।